ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚଳଚଞ୍ଚଳ ବ୍ରହ୍ମପୁର ସହର ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଘଣ୍ଟତାଳ ମୃଦଙ୍ଗ ଶୁଭିବା ଓ ଶାଶୁଘରୁ ବାପଘରକୁ ଯିବା ଆସିବା ମା ପ୍ରାୟ 38 ଦିନ ଯାଏ ବାପଘରେ ରହିବା ପୁଣି ଶାଶୁଘର ଫେରିଯିବାର ପରମ୍ପରା ରହିଛି। ମାଙ୍କର ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ମା ବାପଘରେ ପ୍ରାୟ 1 ମାସ ଧରି ରହିବେ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ମାନସିକ ନେଇଥିବା ଭକ୍ତମାନଙ୍କ ମଧ୍ୟରେ ବେଶଭୂଷା ହେଉଥିବା ଦେଖିବାକୁ ମିଳିଛି। ଏପରି ଡୁରାଗ୍ରାମର ଗୋଟିଏ କୁନି ପିଲାଟି କୃଷ୍ଣବେଶ ନେଇ ଯାଇଥିବା ଦେଖିବାକୁ ମିଳିଛି। ପ୍ରତି 2 ବର୍ଷର ଥରେ ରେଶମ ସହରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହୋଇଥାଏ। ମାଙ୍କ ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ପତ୍ନୀଙ୍କ ପକ୍ଷରୁ ଏହି ତାରିଖ ଚୂଡ଼ାନ୍ତ କରାଯାଇଥାଏ। ତେବେ ଏଥର ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଦେଖିଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।